ଟପର ହେଲ। କେମିତି ତମେ ତାର ପ୍ରିପାରେସନ କରିଥିଲ? ସାର୍, ଆକ୍ଚୁଆଲି 2016 ତ ମୁଁ ଜବ୍ କଲି। ସେତେବେଳେ ତ ଟିକେ ଫ୍ୟାମିଲିର ଟିକେ ଇଏ ଥିଲା, ସେଥିପାଇଁ ମୁଁ ଜବ୍ରେ ମାନେ ଇଣ୍ଟରେଷ୍ଟେଡ୍ ହେଲି। ଆକ୍ଚୁଆଲି ମୁଁ ଆଇଏଏସ୍ ପାଇଁ ପ୍ରିପାରେସନ୍ ହେଉଥିଲି ପ୍ରଥମେ। ତ ତାପରେ 2016ରୁ 2019 ଯାକେ ମାନେ ପୁରା ଜବ୍ରେ ମୁଁ ପୁରା ଇନଭଲ୍ଭ ଥିଲି। 2019 ପରେ ଯେତେବେଳେ କୋରୋନା ଟାଇମ୍ ଟିକେ ଷ୍ଟାର୍ଟ ହେଲା, ତ ପୁଣି ମାନେ କ'ଣ, ସେତେବେଳେ ପୁଣି ଟିକେ ମୋମେଣ୍ଟମ୍ ମୋର ଆସିଲା ପାଠ ପଢ଼ିବା ପାଇଁକି, ଟିକେ ମାନେ ହାୟର ଡିଗ୍ରୀ କରିବି ବୋଲି। ତ ଏଇଟା ବି ଫ୍ୟୁଚରରେ ମୁଁ ମୋ କାମ ଦେବ। ଯଦି ଏମଟେକ୍ଟା ମୁଁ କରିବି, ଫ୍ୟୁଚରରେ ମୋର କୋଉଠି ପ୍ରମୋସନ୍ କିମ୍ବା ଇଏ, ତାପରେ ମୋର ନିଜେ ବି ତମେ ଇଏ କରିବ, ଆମରି ପାଖରେ ଆମେ ତମକୁ ପୁରା ଫ୍ରିରେ ଏମଟେକ୍ କରିବ ଆଣ୍ଡ ଫ୍ରିରେ ପିଏଚଡି କରିବ। ଆଜ୍ଞା, ତ ମୋର ବି ମାନେ ଇଚ୍ଛା ବି ଅଛି ମାନେ ମାନେ କ'ଣ ପୁରା ଫ୍ରିରେ ଆମେ ତମକୁ କରିବୁ, କାରଣ ଆମର ପିଲା ଏଇ ଲେବୁଲରେ ପହଞ୍ଚି ମାନେ ଆମେ ବହୁତ ପ୍ରାଉଡ ଯେ ସେଇଟା ହେଲା ମୋର ପ୍ରାଉଡ ମୁମେଣ୍ଟ। ତମେ ଆଇଆରଇଏସ୍ ଯୋଉ ପରୀକ୍ଷା ହେଉଛି ତମର ଇଞ୍ଜିନିୟରିଂ ସର୍ଭିସ, ତମେ ସେ ପରୀକ୍ଷା ମଧ୍ୟ ଦିଅ। ତମେ 100% ପାଇବ, କାରଣ ତମେ ଯେହେତୁ ଗୋଟେ ବହୁତ ଟପ୍ କରୁଛ ସବୁଠି, ମାନେ ତମର ଇଣ୍ଟେଲିଜେନ୍ସଟା ସେତିକି ଅଛି। ତ ତମେ ଗେଟ୍ ପରୀକ୍ଷାରେ ବି ତମେ ସିଲେକ୍ସନ୍ ହେଇପାରିବ। ଆଇଆରଇଏସ୍ ପରୀକ୍ଷା ଯୋଉ ସବୁ ହଉଛି, ସେଥିରେ ବି ତମେ ଦେଇକିରି ଇଏ କରିପାରିବ। ଆମ ଛୋଟବେଳୁ ବି ମୋର ଇଚ୍ଛା ଥିଲା, ଯେହେତୁ ମୁଁ ସିଭିଲ ଇଞ୍ଜିନିୟରିଂ ପଢିଛି। ଆମ ବାପା ହେଉଛନ୍ତି ସୁଦାମ ପ୍ରଧାନ ତାଙ୍କ ନାଁ। ତ ସିଏ ବି କଣ୍ଟ୍ରାକ୍ଟର ଫ୍ୟାମିଲି, ମାନେ ଆମେ କଣ୍ଟ୍ରାକ୍ଟର ଫ୍ୟାମିଲିକୁ ବିଲଙ୍ଗସ୍ କରୁଥିଲି। ସେଥିପାଇଁ ଆମ ଘରେ ବି ସମସ୍ତଙ୍କର ଇଚ୍ଛା ଥିଲା ଯେ ମୁଁ କେମିତି ସିଭିଲ ଇଞ୍ଜିନିୟରିଂ ପଢ଼େ ବୋଲି। ତ ସିଭିଲ ଇଞ୍ଜିନିୟରିଂ ପଢି ସାରିଲା ପରେ ମୋର ବି ମାନେ କୋଉଠି ନା କୋଉଠି ଇଚ୍ଛା ଅଛି, ମାନେ ପୁରା ଅପ୍ ଟୁ ପିଏଚଡି ଲେଭେଲ ଯାକେ ମାନେ ପାଠ ପଢିବି, ମାନେ ଯୋଉଟା କି ନା, it is required. ମାନେ ପିଏଚଡିଟା ନିହାତି ରିକ୍ୱାରମେଣ୍ଟ ଅଛି। ଏମଟେକ୍ ଅଛି, ପିଏଚଡି ଅଛି। ଆମେ ତମକୁ ସେଥିପାଇଁ ଯେ ମାନେ ଏଠି ତମେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରରେ ଆମର ଗୋଟେ ସିଟ୍ ତାଙ୍କୁ ଦବା। ୟାକୁ ପାଇଁ କେତେ କଥା। ମୁଁ ଏବେ ଦେଖୁଥିଲି। Proud moment for Dreams, really. Really proud moment. ନମସ୍କାର, ଏମ୍ ଡି ନ୍ୟୁଜ୍କୁ ସ୍ୱାଗତ। ଆଜି ଆମ ପାଖରେ ଅଛନ୍ତି ସଞ୍ଜୀବ ପ୍ରଧାନ, ଡ୍ରିମ୍ସ ଇଞ୍ଜିନିୟରିଂ କଲେଜର 2013ର ବ୍ୟାଚ୍ର ସେ ଛାତ୍ର ଏବଂ ଆଜି ଓଜେଇଇ ଏମ୍ଟେକ୍ ପାଇଁ ସେ ଯେଉଁ ପରୀକ୍ଷା ଦେଇଥିଲେ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ, ସେଥିରେ ସେ ଓଡ଼ିଶା ଟପର ହେଇଛନ୍ତି। ସଞ୍ଜୀବ ଜଣେ ମେଧାବୀ ଛାତ୍ର ଆଉ ଇଞ୍ଜିନିୟରିଂ ପାସ୍ କଲା ପରେ ସିଭିଲ୍ ଇଞ୍ଜିନିୟରିଂରେ ସେ ଏବେ ପାରାଦ୍ୱୀପରେ ରେଲ ବିକାଶ ଲିମିଟେଡ଼ରେ ସେ ପ୍ରୋଜେକ୍ଟ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ ଡ୍ରିମ୍ସ କ୍ୟାମ୍ପସକୁ ଆସିବା ପାଇଁ। ସେ ଆଜି ଆସି ଏଇଠି ପହଞ୍ଚିଛନ୍ତି। ସେ ଏଇଠି ପାଠ ପଢ଼ୁଥିଲେ, ଏଇଠି ସେ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ସେ ଆହୁରି ଆଗକୁ ଯିବେ। ଏମ୍ଟେକ୍ ସେ ଡ୍ରିମ୍ସରେ କରିବେ ବୋଲି ମଧ୍ୟ ସ୍ୱପ୍ନ ରଖିଛନ୍ତି। ଏହାପରେ ପିଏଚ୍ ଡି କରିବେ। ତେଣୁ ଡ୍ରିମ୍ସର ଜଣେ ଆଲୁମିନି ଭାବରେ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ସାଧନା ଆରମ୍ଭ କରିଛନ୍ତି, ତାହା ନିଶ୍ଚିତ ଭାବରେ ଆଗକୁ ଆହୁରି ଭଲ ହେବ ବୋଲି ଆମେ କାମନା କରିବା। ଆପଣଙ୍କର କେମିତି ଥିଲା ପ୍ରାରମ୍ଭିକ ପର୍ଯ୍ୟାୟରେ ପାଠପଢ଼ା, ସେ ସମ୍ପର୍କରେ ଆମର ଦର୍ଶକ। ପ୍ରଥମତଃ ଆମ ବାପାଙ୍କ ନାଁ ଥିଲା ସୁଦାମ ପ୍ରଧାନ। ସିଏ କଣ୍ଟ୍ରାକ୍ଟର ଥିଲେ। ତ ମୁଁ ନିଜେ ଗୋଟେ କଣ୍ଟ୍ରାକ୍ଟର, ମାନେ କନଷ୍ଟ୍ରକ୍ସନ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ସେଥିପାଇଁ କେଉଁଠି ନା କେଉଁଠି ଆମ ଘର ଲୋକ ନିହାତି ସ୍ୱପ୍ନ ଦେଖିଥିଲେ ଯେ ବାବୁ ସଞ୍ଜୀବ ବଡ଼ ହେଇକି ସିଭିଲ୍ ଇଞ୍ଜିନିୟର ହେବ। ସେଥିପାଇଁ ମୁଁ ସିଭିଲ୍ ଇଞ୍ଜିନିୟରିଂ ଚୁଜ୍ କରିଥିଲି। ଆଉ ପ୍ରଥମେ 2009ରେ ହିଁ ମୁଁ ପ୍ରଥମ ବ୍ୟାଚ୍ରେ ଡ୍ରିମ୍ସ କଲେଜ ଚୁଜ୍ କରିଥିଲି ପାଠ ପଢ଼ିବା ପାଇଁ। ତ ସିଭିଲ୍ ଇଞ୍ଜିନିୟରିଂ ମୁଁ 2013ରେ ପାସ୍ ଆଉଟ୍ ହେଲା ପରେ 2014ରେ ମୋର ଗେଟ୍ କ୍ୱାଲିଫାଏ ହେଇଥିଲା। ଗେଟ୍ କ୍ୱାଲିଫାଏ 2014 ପରେ 2015ରେ ମୋର ରେଲ୍ ବିକାଶ ନିଗମ ଲିମିଟେଡ୍, ଆର୍ଭିଏନ୍ଏଲ୍, ଗୋଟେ ପବ୍ଲିକ୍ ସେକ୍ଟର କମ୍ପାନୀ, ମିନିରତ୍ନ କମ୍ପାନୀ ବର୍ତ୍ତମାନ ଇଣ୍ଡିଆର, ସେଠୁ ଅଫର୍ ଆସିଥିଲା ମୋତେ ଜବ୍ କରିବା ପାଇଁ। ତ 2016ରେ ମୁଁ ଜବ୍ କରିଥିଲି। ତ ଅପ୍ ଟୁ ବର୍ତ୍ତମାନ ବି ଆର୍ଭିଏନ୍ଏଲ୍ ରେଲ୍ ବିକାଶ ନିଗମ ଲିମିଟେଡ୍ରେ ମୁଁ ଜବ୍ କରୁଛି। ନାଇଁ, କେମିତି ଯେତେବେଳେ କ୍ୟାରିୟର ଆରମ୍ଭ ହେଲା, କୋଉଠି ସ୍କୁଲିଂ କୋଉଠି ଥିଲା, କଲେଜ କୋଉଠି? ମୋର ସ୍କୁଲ ବୁଢ଼ୀମଙ୍ଗଳା ବିଦ୍ୟାପୀଠରେ ମୁଁ ପାଠ ପଢ଼ୁଥିଲି। କଟକ? କଟକ, କଟକ ବୁଢ଼ୀମଙ୍ଗଳା ବିଦ୍ୟାପୀଠରେ ମୁଁ ପାଠ ପଢ଼ୁଥିଲି। ତାପରେ ମୁଁ ଖ୍ରାଷ୍ଟ କଲେଜ ରେ +2 ସାଇନ୍ସରେ ପଢ଼ୁଥିଲି। ତାପରେ ଡ୍ରିମ୍ସରେ 2009ରୁ 2013 ପଢ଼ିଥିଲି। +2 ମୋର ସରିଲା ପରେ, +2 ସାଇନ୍ସ ମୋର ସରିଲା ପରେ, ଖ୍ରାଷ୍ଟ କଲେଜ ପରେ ମୁଁ ଓଜେଇଇ ଏକ୍ଜାମ୍ ଦେଇଥିଲି। ଓଜେଇଇ ଏକ୍ଜାମ୍ ଦେଲା ପରେ ମୋର ରାଙ୍କ ଅନୁସାରେ ମୋର ଡ୍ରିମ୍ସ କଲେଜ ରେ ସିଭିଲ୍ ଇଞ୍ଜିନିୟରିଂରେ ସିଲେକ୍ସନ୍ ଆସିଯାଇଥିଲା। ତ ନିହାତି ଆମ ଘର ପାଖ କଟକରେ ଯେହେତୁ ଡ୍ରିମ୍ସ, ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ଏତେ ନାଁ ଥିଲା ଯେତେବେଳେ ଡ୍ରିମ୍ସରେ, ତ ମୁଁ ନିହାତି ଡ୍ରିମ୍ସରେ ବହୁତ ମୋତେ ଖୁସି ଲାଗିଲା ଡ୍ରିମ୍ସରେ ମୋତେ ସୁଯୋଗ ମିଳିବାରୁ, ମୁଁ ପାଠ ପଢ଼ିବାରୁ। ଆଉ ଡ୍ରିମ୍ସରେ ମୁଁ ସିଭିଲ୍ ଇଞ୍ଜିନିୟରିଂ ଆଡ଼ମିସନ୍ କରିକିନା ମୁଁ ତାପରେ ପାଠ ପଢ଼ା ମୁଁ ଷ୍ଟାର୍ଟ କରିଥିଲି। ସେତେବେଳେ କେମିତି ଥିଲା ଡ୍ରିମ୍ସରେ ପାଠପଢ଼ା ଏବଂ ଆପଣଙ୍କ ସାଙ୍ଗସାଥି କେମିତି ସବୁ ମୌଜ ମସ୍ତି କରୁଥିଲେ ପାଠପଢ଼ା ସହିତ, ସେ କିଛି ମନେ ପଡ଼ୁନି ଏବେ? ଆମେ ତ ଥିଲୁ ଡ୍ରିମ୍ସ କଲେଜର ପ୍ରଥମ ବ୍ୟାଚ୍। ତେଣୁକରି ଆମକୁ ୱେଲକମ୍ଠୁ ଆରମ୍ଭ କରିକିନା ଫେରୱେଲ୍ ଯାଏଁ ଆମର ଯେତିକି ବି ଫଙ୍କସନ୍ ହେଇଛି, ଯେତିକି ବି ଯାହା ହେଇଛି, ଆମେ ବହୁତ ସେତେବେଳେ ବହୁତ ମଜା ଏବଂ ବହୁତ ଏନ୍ଜୟ କରୁଥିଲୁ। ପାଠପଢ଼ାକୁ ବି ସାଇମଲ୍ଟେନିୟସଲି ଆମେ ବହୁତ ଭଲରେ ପାଠ ପଢ଼ୁଥିଲୁ। ଆଉ ସେତେବେଳେ ବି ବହୁତ ନାମୀ ଦାମୀ ସାର୍ମାନେ ବି ଆମ ପାଖରେ ଥିଲେ ଏବଂ ସେମାନଙ୍କର ଗାଇଡ଼ାନ୍ସ ଏବଂ ସେମାନଙ୍କର ପାଠ ପଢ଼ିବା ଶୈଳୀ ବି କିଛି ଅଲଗା ଥିଲା। ଆଉ ବହୁତ ଭଲ, ବହୁତ ଡ୍ରିମ୍ସ କଲେଜର ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ବି ସେତେବେଳେ ଥିଲା ଏବଂ ଆମରି ପିରିୟଡ଼ରେ ହିଁ ସେଣ୍ଟ୍ରାଲ ଲାଇବ୍ରେରୀ ଇନାଗୁରେସନ୍ ହେଇଥିଲା ଏବଂ ରଞ୍ଜି ଖେଳ ମ୍ୟାଚ୍। ରଞ୍ଜି ମ୍ୟାଚ୍ ଯେଉଁ ହେଉଛି ବର୍ତ୍ତମାନ ବି, ସେତେବେଳେ ପୁରା ସୁନାମ ଅର୍ଜନ କରିଥିଲା। କାରଣ ଓଡ଼ିଶାରେ ଦୁଇଟା ଜାଗାରେ ହିଁ କେବଳ ରଞ୍ଜି ଖେଳ ହେଉଥିଲା, ଆମର ବାରବାଟୀ ଷ୍ଟାଡ଼ିୟମ୍ ଆଉ ଡ୍ରିମ୍ସ କଲେଜରେ ହିଁ ହେଉଥିଲା। ତ ସେତେବେଳେ ମୋ ନିଜର ବି ମୁଁ ଗୋଟେ ଅଭିଜ୍ଞତା ମୋର ମନ ଅଛି ଗୋଟେ କଥା। ଫାଷ୍ଟ ଯେତେବେଳେ ରଞ୍ଜି ମ୍ୟାଚ୍ ହେଉଥିଲା, ସେତେବେଳେ ଜାହିର ଖାନ ଆସିଥିଲେ। ମୁଁ ତା ସହିତ ତାଙ୍କ ସହିତ ହ୍ୟାଣ୍ଡସେକ୍ ବି କରିଥିଲି। ସେ କଥା ବି ମୋର ଆଜି ମନେ ପଡ଼ୁଛି ଏବଂ ଜାହିର ଖାନଙ୍କ ସହିତ ମୋତେ ମାନେ ହ୍ୟାଣ୍ଡସେକ୍ କରିବାର ମୋତେ ସୁଯୋଗ ବି ମିଳିଥିଲା। ତ ତାଙ୍କର ଅଟୋଗ୍ରାଫ ବି ମୋ ପାଖରେ ଥିଲା, ମୁଁ ଅଟୋଗ୍ରାଫ ବି ତାଙ୍କଠୁ ଆଣିଥିଲି। ଆଉ ସେତେବେଳେ ଆମେ ନିଜେ ବି ରଞ୍ଜି ଟିମ୍ର ମାନେ ତାଙ୍କର କିଛି କାମ କରିବା ପାଇଁ ଆମକୁ ବି ସୁଯୋଗ ମିଳୁଥିଲା। ଆମେ ତାଙ୍କର ମାନେ ବି ବହୁତ କିଛି କାମ କରିଛୁ ସେତେବେଳେ। ଆଉ ବାକି ରହିଲା ବସନ୍ତିକା ବିଷୟରେ ତ କହିଲେ ଆପଣ ସମସ୍ତେ ଜାଣିଥିବେ, ସମସ୍ତେ ନିଜେ ବି ଏନ୍ଜୟ କରୁଥିବେ ବସନ୍ତିକାରେ କେଉଁ ଭଳିଆ ଏନ୍ଜୟମେଣ୍ଟ ହୁଏ। ଆଉ ବାକି ରହିଲା ବାହାରୁ, ଓଡ଼ିଶା ବାହାରୁ ବହୁତ ବହୁତ କଳାକାର ଆସିକିନା ଏବଂ ଡ୍ରିମ୍ସ ହେଉଛି ଏମିତିଆ କଲେଜ ଯିଏକି ନିଜ ପିଲାମାନଙ୍କୁ ବି ସେତିକି ଚାନ୍ସ ମିଳେ ବସନ୍ତିକାରେ ଏନ୍ଜୟ କରିବା ପାଇଁ, ପରଫର୍ମ କରିବା ପାଇଁ। ଆଉ ବହୁତ ବଢ଼ିଆ ସେ ହିଁ ସମସ୍ତେ ପରଫର୍ମ କରନ୍ତି। ଆଉ ବହୁତ ମାନେ 4 ବର୍ଷ ମୋ ପାଇଁ ତ ମୁଁ କହିବି ଯେ ଗୋଲ୍ଡେନ୍ ପିରିୟଡ଼ ଥିଲା। ବହୁତ ମୁଁ ଏନ୍ଜୟ କରିଛି ବହୁତ। As a engineer, as a engineering college ବହୁତ ବଢ଼ିଆ, ବହୁତ ଡ୍ରିମ୍ସରେ ମୁଁ ବହୁତ ଏନ୍ଜୟ କରିଛି। ଆପଣଙ୍କ ସାଙ୍ଗରେ ଯେଉଁମାନେ କ୍ଲାସମେଟ୍ ସବୁ ଥିଲେ, ଏବେ ସେମାନେ ସବୁ କେମିତି, ତାଙ୍କ ଲିଙ୍କରେ ଆପଣ ଅଛନ୍ତି ଏବଂ ସେମାନେ କେଉଁ କେଉଁ ଜାଗାରେ ଏସବୁ କାମ କରୁଛନ୍ତି କିଛି? ବହୁତ, ମୋର ତ ଯେତିକ ସାଙ୍ଗ ମୋ ନଲେଜରେ ଅଛନ୍ତି, ସେମାନେ ବହୁତ ସମସ୍ତେ ହାଇଲି ଏଷ୍ଟାବ୍ଲିଶ୍ ଆଉ ସମସ୍ତେ ବହୁତ ଭଲ ଭଲ ଜାଗାରେ ଅଛନ୍ତି। ମୋର ନିଜେ ଯିଏ ବେଷ୍ଟ ଫ୍ରେଣ୍ଡ, ସିଏ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ଆଉ ବାକି ରହିଲା ବହୁତ ପିଲା ବି ଆମର ବାହାରେ, ମାନେ ଇଣ୍ଡିଆ ବାହାରେ, ଦୁବାଇରେ ବି ବହୁତ ପିଲା ଚାକିରି କରୁଛନ୍ତି, ଜବ୍ କରୁଛନ୍ତି। ଆଉ ସେମାନେ ବହୁତ ଭଲ ଏଷ୍ଟାବ୍ଲିଶ୍ ଜାଗାରେ ବି ଅଛନ୍ତି। ଏବଂ ମୋ ନଲେଜରେ ଯେତିକି ବି ଆମେ, ଆମର ତ 60 ଜଣ ଷ୍ଟ୍ରେନ୍ଥ ଥିଲା, ତ ସେଇ ଟାଇମ୍ରେ 60 ଜଣ ଯେତିକି ବି ମୋ ନଲେଜରେ ଅଛି, କୌଣସି ପିଲା ମାନେ ବହୁତ ଭଲ ଜାଗାରେ ସମସ୍ତେ ଏଷ୍ଟାବ୍ଲିଶ୍ ହେଇକିନା ଏବଂ ବହୁତ ପିଲା ବି ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ବର୍ତ୍ତମାନ ଅଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ବହୁତ ହାଇଲି ସକ୍ସେସ୍ ଅଛନ୍ତି। ଆଚ୍ଛା, ଜଣେ ଇଞ୍ଜିନିୟରିଂ ଯେତେବେଳେ ପାଠ ଜଣେ ସାରୁଛି, ସେ କିଭଳି ଭାବରେ, ଆଜିକାଲି ଯେହେତୁ କ୍ୟାମ୍ପସ୍ ସିଲେକ୍ସନକୁ ଗୁରୁତ୍ୱ ଦିଆହେଉଛି, ଗାର୍ଡ଼ିଆନ୍ ମାନେ ଗୁରୁତ୍ୱ ଦେଉଛନ୍ତି, ଜଣେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବ, ପ୍ରିପେୟାର କରିବ ଗୋଟେ ଜବ୍ ପାଇବା ପାଇଁ? ନିହାତି ମୁଁ ବର୍ତ୍ତମାନ ତ ପିଲାମାନଙ୍କୁ ଗୋଟିଏ ସଜେସନ୍ କରିବି ଯେ ସମସ୍ତେ ଆମେ ଇଞ୍ଜିନିୟରିଂ ପାଠ ପଢ଼ିଥାଉ କୌଣସି ନା କୌଣସି ଗୋଟେ ଜବ୍ ପାଇବା ପାଇଁ, ପ୍ରଥମେ ତ ସର୍ଭିସ୍ ହିଁ ପ୍ରଥମେ କରିବା ପାଇଁ। କିନ୍ତୁ ମୁଁ ଗୋଟିଏ କଥା କହିବି, ପ୍ରଥମତଃ ହାର୍ଡ଼ୱାର୍କିଂ ଆଉ କନସିଷ୍ଟେନ୍ସି ନିହାତି ଦରକାର ପାଠପଢ଼ାର। କାରଣ ବର୍ତ୍ତମାନ ଏଜୁକେସନର ସିଷ୍ଟମ୍ ଏମିତି ହେଇଗଲାଣି, ବହୁତ କମ୍ପିଟିସନ୍ ବର୍ତ୍ତମାନ ମାର୍କେଟରେ ଚାଲିଛି। ଆଉ ଏତେ କମ୍ପିଟିସନ୍କୁ ଟପ୍ କରିବାକୁ ହେଲେ ନିହାତି ତ ହାର୍ଡ଼ୱାର୍କ ଆଉ କନସିଷ୍ଟେନ୍ସି ନିହାତି ତ ଦରକାର ପାଠପଢ଼ାରେ। ଆଉ ମୁଁ ଏତିକି କହିବି ଯେ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ କିମ୍ବା ଅନ୍ୟ ଯେକୌଣସି ଜାଗାରେ ବି ସର୍ଭିସ୍ ହଉ, ବହୁତ ଯେହେତୁ ବର୍ତ୍ତମାନ ଆମ ଦେଶ ହଉ, ରାଜ୍ୟ ହଉ, ଡେଭଲପିଂ ଜିନିଷ, ତ ବହୁତ ଆମ କତିରେ ବହୁତ ଚାନ୍ସ ଅଛି, ବହୁତ ସ୍କୋପ୍ ଅଛି କିଛି କରିବାର। ତ ବର୍ତ୍ତମାନ ପାଠ ହିଁ ଗୋଟିଏ ଜିନିଷ ଯେଉଁଟାକି ନିଜକୁ ତ ନିଜ ନିଜ ମାଇଣ୍ଡକୁ ତ ସେ ବ୍ରାଇଟ୍ କରିବ କରିବ, ନିଜ କ୍ୟାରିୟର, ନିଜ ଲାଇଫକୁ ବି ବ୍ରାଇଟ୍ କରିବ। ଜବ୍ ହେଉଛି ଏମିତିଆ ଜିନିଷ। ତ ନିହାତି ସର୍ଭିସ୍ କରିବାକୁ ତ ସମସ୍ତଙ୍କର ଇଚ୍ଛା, କିନ୍ତୁ ସେଥିପାଇଁ ପାଠ ପଢ଼ିବା ବି ଦରକାର। ଆଉ ପ୍ରିପାରେସନ୍ we ତୁମର ସିମ୍ପଲ୍ ହେଇଥିବା ଦରକାର, କିନ୍ତୁ କନସିଷ୍ଟେନ୍ସିଟା ମେଣ୍ଟେନ୍ ରହିଲେ ନିହାତି କୌଣସି ନା କୌଣସି ଜାଗାରେ ଜବ୍ ମିଳିପାରିବ, କିଛି ଅସୁବିଧା ନାଇଁ। ନାହିଁ। ଧରନ୍ତୁ ଆପଣ କହୁଥିଲେ ଯେ ଆପଣଙ୍କ ଫ୍ୟାମିଲି ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ ଚଲାଉଛନ୍ତି ଏବଂ ଆପଣ ଯେ ଜଣେ କେବଳ ପାଠ ପଢ଼ିଲେ ଚାକିରି କରିବ, ସେ ଇଣ୍ଡିପେଣ୍ଡେଣ୍ଟଲି କିଛି କ'ଣ କରିବା ଠିକ୍ ହେବନି ବୋଲି ଭାବୁଛନ୍ତି? ଇଣ୍ଡିପେଣ୍ଡେଣ୍ଟଲି ଠିକ୍ କଲେ ତ ନିହାତି ସେଇଟା ବି ଠିକ୍ ହେବ। କିନ୍ତୁ ମୁଁ ମୋ ନିଜ ଭାବିବାରେ ଯେକୌଣସି ଗୋଟେ ପିଲା ବି ହଉ, ପ୍ରଥମେ ତା ମାଇଣ୍ଡର ଡେଭଲପମେଣ୍ଟ ଦରକାର। ଆଉ ମାଇଣ୍ଡର ଡେଭଲପମେଣ୍ଟ କେବଳ ଏଜୁକେସନ୍ ଥ୍ରୁରେ ହିଁ ହେଇପାରିବ। ଯେକୌଣସି ଜିନିଷରେ ବି ଆମେ କାମ ଷ୍ଟାର୍ଟ କରିବା କି ନିଜେ ଗୋଟେ ଷ୍ଟାର୍ଟଅପ୍ ନେବା, ଯାହା ବି କରିବା ପୂର୍ବରୁ ଆମ ମାଇଣ୍ଡଟା ପ୍ରଥମେ ସେଇଭଳିଆ ଏକ୍ସଟ୍ରେଣ୍ଡ ହେବା ଦରକାର, ମାନେ ଏକ୍ସଟ୍ରାକ୍ଟ କରିବା ଦରକାର। ସେତିକି ଆମ ସେତିକି ନଲେଜ ଆମ ମୁଣ୍ଡରେ ଆସିବା ଦରକାର। ତ ସେଥିପାଇଁ ଏଜୁକେସନ୍ ନିହାତି ତ ପ୍ରାୟୋରିଟି ମୁଁ ଦେବି ଆଉ ଏଜୁକେସନ୍ ଥ୍ରୁରେ ହିଁ ସବୁ କିଛି ହେଇପାରିବ। ଏବେ କ୍ୱାଲିଫାଇ କଲା ପରେ ଏମ୍ଟେକ୍ କେଉଁଠି କରିବେ ବୋଲି ଭାବୁଛନ୍ତି? ମୁଁ ତ ନିହାତି ବର୍ତ୍ତମାନ ଡ୍ରିମ୍ସ କଲେଜରେ ହିଁ ଏମ୍ଟେକ୍ କରିବି। ଆଉ ଚେୟାରମ୍ୟାନ୍ ସାର୍ଙ୍କର ସମ୍ମାନ ଏବଂ ଚେୟାରମ୍ୟାନ୍ ସାର୍ଙ୍କର ଯେଉଁ ଆନାଉନ୍ସମେଣ୍ଟ, ଯେହେତୁ ମୁଁ ବର୍ତ୍ତମାନ ର୍ୟାଙ୍କ 1 ହେଇଛି, ସେଥିପାଇଁ ସାର୍ ମୋତେ ଅଫର୍ ଦେଇଛନ୍ତି ଯେ ବିନା ମାନେ ବିନା କଷ୍ଟରେ, ବିନା ମୋତେ କିଛି ପେମେଣ୍ଟ କରିକି ତ ମୋତେ ଏଠି ଡ୍ରିମ୍ସ କଲେଜରେ ଏମ୍ଟେକ୍ ଆଉ ପିଏଚ୍ ଡି କରିବା ପାଇଁ ସୁଯୋଗ ସେ ଦେଇଛନ୍ତି। ତ ଆପଣ ସେଇଠି ଜାଣିପାରୁଥିବେ ତାଙ୍କ ହୃଦୟ, ଡ୍ରିମ୍ସ କଲେଜର ଭଲ ପାଇବା ଏବଂ ଡ୍ରିମ୍ସ କଲେଜ କେତେ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କର ଫ୍ୟୁଚର୍ ପାଇଁକି ତାଙ୍କର କେତେ ମାନେ ମୁଁ ଗୋଟିଏ କଥା କହିବି, ନିହାତି ଏଇଟା ବହୁତ ଭଲ ଜିନିଷ। ଯେତେବେଳେ ମୋର ରାଙ୍କ ଆସିଥିଲା, ତ ସେତେବେଳେ ଡ୍ରିମ୍ସ କଲେଜ ତରଫରୁ ମୋତେ ଫୋନ୍ ଆସିଥିଲା ଯେତେବେଳେ, ସେତେବେଳେ ମୋତେ ବହୁତ ଖୁସି ବି ଲାଗିଥିଲା ଯେ ଯାହା ହଉ, ଡ୍ରିମ୍ସ କଲେଜ ଆଫ୍ଟର 7-8 ଇୟର୍ସ ମୋତେ ମନେ ରଖିଛି ଏବଂ ମୋତେ ମନେ ପକାଇଲା ସଞ୍ଜୀବ ପ୍ରଧାନ। ସେଥିପାଇଁ ମୋତେ ବହୁତ ଖୁସି ଲାଗିଥିଲା। ନାଇଁ, ବର୍ତ୍ତମାନ ସିଚୁଏସନ୍ ବହୁତ ଆଗକୁ ଯାଇଛି, ପିଲାମାନେ ଆଗକୁ ଯାଉଛନ୍ତି ଏବଂ ଡ୍ରିମ୍ସ ମଧ୍ୟ ଆଜି ୟୁନିଭର୍ସିଟିର ମାନ୍ୟତା ପାଇଛି। କେମିତି ଲାଗୁଛି ଡ୍ରିମ୍ସ ଆଗାମୀ ହିସାବରେ? ଡ୍ରିମ୍ସ କଲେଜରେ ଯେହେତୁ ମୁଁ ପାଠ ପଢ଼ିଛି, ନିହାତି କଥା ନିଜକୁ ମୁଁ ଗର୍ବ ଅନୁଭବ କରୁଛି। କାରଣ ଡ୍ରିମ୍ସ କଲେଜ ଯେଉଁ ଭଳିଆ ଇନଫ୍ରାଷ୍ଟ୍ରକ୍ଚରରେ ଗ୍ରୋ କରୁଛି, ଏଜୁକେସନରେ ଗ୍ରୋ କରୁଛି, ବାକି ରହିଲା ମୋ ଟାଇମ୍ରେ ବି ମୁଁ ଦେଖିଛି ବହୁତ ଇଞ୍ଜିନିୟରିଂ କଲେଜ ତ ଡେଭଲପମେଣ୍ଟ ହେଇଥିଲା, କିନ୍ତୁ ସେଇ ଟାଇମ୍ ଆଉ ଏ ଟାଇମ୍ ଭିତରେ ବହୁତ ଡିଫରେଣ୍ଟ। କାରଣ ଇଞ୍ଜିନିୟରିଂ ଆପଣମାନେ ବି ଜାଣିଥିବେ, ଇଞ୍ଜିନିୟରିଂ 2014-15 ପରେ ଯାହା ବି ହେଲେ ତାର ଟିକେ ଡାଉନ୍ ହେଇଯାଇଥିଲା ଇଞ୍ଜିନିୟରିଂ। ଆଉ କିନ୍ତୁ ସାଇମଲ୍ଟେନିୟସଲି ସେ ଟାଇମ୍ରେ ବି ରିକଭର କରିକିନା ବର୍ତ୍ତମାନ ଡ୍ରିମ୍ସ କଲେଜ ୟୁନିଭର୍ସିଟି ପ୍ରଥମେ ଅଟୋନୋମସ୍, ତାପରେ ୟୁନିଭର୍ସିଟିର ମାନ୍ୟତା ପାଇଛି ଏବଂ ଡ୍ରିମ୍ସ କଲେଜର ସବୁ କିଛି ଗ୍ରୋଥ୍ କରୁଛି। ବର୍ତ୍ତମାନ ପଦ୍ମିନୀ ପଦ୍ମିନୀ care। ବର୍ତ୍ତମାନ ପଦ୍ମିନୀ କେୟାର ହସ୍ପିଟାଲ ଏବଂ ଆଗକୁ ମେଡ଼ିକାଲ ସାଇନ୍ସ ବି ବର୍ତ୍ତମାନ ଡ୍ରିମ୍ସ କଲେଜରେ ହେବାକୁ ଯାଉଛି। ସେଥିପାଇଁ ମୁଁ ନିହାତି ଡ୍ରିମ୍ସ କଲେଜ, ଆଜ୍ ଏ ଡ୍ରିମ୍ସ କଲେଜ ମୁଁ ଷ୍ଟୁଡେଣ୍ଟ, ସେଥିପାଇଁ ମୋତେ ନିଜକୁ ବହୁତ ଖୁସି ଲାଗୁଛି ଏବଂ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଏତେ ସମୟ ଧରି ଶୁଣୁଥିଲେ ସଞ୍ଜୀବ ପ୍ରଧାନଙ୍କର ମନର କଥା। ସେ ଡ୍ରିମ୍ସରେ ପଢ଼ୁଥିଲେ ଏବଂ ସେଇ ନିଷ୍ଠାପର ଭାବରେ ନିଜର କର୍ତ୍ତବ୍ୟକୁ ଗୁରୁତ୍ୱ ଦେଇ ସେ ଆଜି ନିଜେ ଜବ୍ କରୁଛନ୍ତି ପାରାଦୀପରେ ରେଲ ବିକାଶ ଲିମିଟେଡ଼ରେ। ଆଗକୁ ମଧ୍ୟ ତାଙ୍କର ବହୁତ ଆଗକୁ ଯିବାର ଅଛି। ଏଇଠି ସେ ଡ୍ରିମ୍ସରେ ଏମ୍ଟେକ୍ କରିବେ। ଡ୍ରିମ୍ସ ପକ୍ଷରୁ ମଧ୍ୟ ସେ ଯେଉଁ ଓଜେଇରେ ଟପର ହେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କଲେ ଆମ ଚେୟାରମ୍ୟାନ୍। ତେଣୁ ଆମେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ଏବଂ ତାଙ୍କର ଯେଉଁ ଜଣେ ଡ୍ରିମ୍ସର ଆଲୁମିନି ଭାବରେ, ଡ୍ରିମ୍ସର ଜଣେ ଛାତ୍ର ଭାବରେ ସେ ଯେଉଁ ନିଜକୁ ଗର୍ବିତ ମନେ କରୁଛନ୍ତି, ଆଗକୁ ତାଙ୍କର ସାଧନା ଯେତେ ଆଗକୁ ସେ ଯିବେ, ଡ୍ରିମ୍ସର ସୁନାମକୁ ସେ ଆହୁରି ବଢ଼େଇବେ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ପରିବାରର ଏବଂ ତାଙ୍କର ସୁଖ ସମୃଦ୍ଧି କାମନା କରିବା ସହିତ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଓଜେଇରେ ସେ ଟପର ହେଇଛନ୍ତି। ଧନ୍ୟବାଦ, ନମସ୍କାର।